ଟିମିଟ ଆପଣ ଯେତେବେଳେ ବଡ଼ ପୂଜା ହେଲେ ହେଲେ ମୁଁ ଆପଣ କ'ଣ କହିବି ନା ଆମର ଛୁଟି ନେଇଯିବ ଗୋଟେ ଦିନ ମନ୍ଦିରରେ ହଁ ଏଇଟା କ'ଣ ଲାଇଫ ନା କ'ଣ ନା ନା ଆଉ ଏଇଟା ଗୋଟେ ଏମିତି ରେକର୍ଡିଂ ୟୁଟ୍ୟୁବ ଆପଣ ବସିବେ କି ହଁ ଗୋଟା ଖେଳିକି ଗୋଟା ପିନ୍ଧି ଅଛନ୍ତି ଲୋପେ ହେବନି ଅଛି କେତେ ଦିନ ଖଣ୍ଡେ ଗାମୁଛା ପତ୍ର ଅଛି ତ ହଁ ଗାମୁଛା ପତ୍ର ସବୁ ଯେ ମେନ୍ ହେଉଛି ଆମେ ତେଲୁଗୁ ଜାଣିନେ ଆଚ୍ଛା ତେଲୁଗୁ ଜାଣିଥିଲେ ତାଙ୍କୁ ମାଗିଲେ ସେଇଟା ଦେବ ତା ତେଲୁଗୁରେ ସିଷ୍ଟମ ସବୁ ନିଏ କିଛି ତେଲୁଗୁରେ କ'ଣ ସବୁ ସିଷ୍ଟମ କରନ୍ତି ଧାନ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ପୁର ସତ୍ୟନାରାୟଣ ପୂଜା ଯେମିତିକି ତା'ର ଯେଉଁ ତିଥି ହିସାବରେ ଜନ୍ମଦିନ କାଲି ହେଇଥିଲା ତ ହେଇଯାଇଥିଲା, ତ ଭିଡ଼ିଓଟା ଲଙ୍ଗ୍ ହେଇଯିବ ବୋଲି ମୁଁ ଆଜି ହିଁ ଆପଣମାନଙ୍କ ପାଇଁକି ଏଇଟା ସେୟାର କରୁଛି। ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରି ଜମା ଭୁଲିବେ ନାହିଁ, ଆଉ ମୋ ବୋଉକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ଇଏ ଆମର ଯେଉଁ ଜଗନ୍ନାଥ ମନ୍ଦିର ଯେଉଁ ବଞ୍ଜାରା ହିଲ୍ସ ହାଇଦ୍ରାବାଦରେ ରୋଡ଼ ନମ୍ବର 12ରେ ଅଛି, ତ ଏ ନନାଙ୍କ ସାଙ୍ଗରେ ମୁଁ କଣ୍ଟାକ୍ଟ କରିକି ଆସିଥିଲି, ତ ତାଙ୍କ ସହିତ ତାଙ୍କ ଫୋନ୍ ନମ୍ବର ଆଣିଥିଲି, ତ ତାଙ୍କ କହିଲା ପରେ ସେ ଆସିଥିଲେ। ଆଉ ନନା ବି ବହୁତ ବଢ଼ିଆ, କାହିଁକିନା ଆଜିକାଲି ଦେଖନ୍ତୁ ନନା ମିଳେ ବହୁତ କଷ୍ଟ, ନନାଙ୍କୁ କୁହା ହେଇଥିଲା ମାନେ ନନା ଆସିକି ପହଞ୍ଚିଲେ ଯାହା ହଉ ଯେମିତି ହଉ, ଆଉ ମୋତେ ସବୁ ଲିଷ୍ଟ ତ କରିକି ଦେଇଥିଲେ, ମୁଁ ସବୁ ଜିନିଷପତ୍ର ନେଇ ଆସିଥିଲି। ଆଉ ସେପଟେ ମୁଁ ଟିକେ ପୁଅକୁ ପୁଅର ଖାଇବା ପିଇବା ଟିକେ ବସାଉଥିଲି, ଛୋଟ ଛୁଆ ତା'ର ଖେଚିଡ଼ି ବସାଉଥିଲି, ଆଉ ଏପଟେ ନନାଙ୍କୁ ବି ସବୁ ଯୋଗାଡ଼ ଯନ୍ତ୍ର କରି ମୁଁ ପୁରା ପାଖରେ ସବୁ ରଖିଦେଇଥିଲି। ହେଲେ ଛୋଟ ମୋଟ ଜିନିଷ ଯେମିତି ଡିଆସେଲ ଆଉ ଇଏ ସିଏ ସବୁ ନନାଙ୍କ ପାଖରେ ଥୁଆ ଥିଲା, ଯୋଗାଡ଼ କରାହେଇଥିଲା, ଏରା ସବୁ ରଖାହେଇଛି, ପରିବା ଫରିଆ ସବୁ ମାନେ ମୁଁ ରେଡ଼ି କରି ରଖିଥିଲି, କିଛି ବି ମାନେ ଏପଟ ସେପଟ ଯେମିତିକି ନ ହଉ ବୋଲିକି। ପୂଜା ପାଇଁ ଯାହା ସବୁ ଲାଗିବ ପୁରା ପୋଛାପୋଛି କି ନନା ଆସିବା ପୂର୍ବରୁ 15 ମିନିଟ୍ ପୂର୍ବରୁ ମୁଁ ଟିକେ ଭଲକି ସେଇ ଜାଗାଟା ପୋଛିଥିଲି, ତା'ପରେ ଯାଇକି ଥୋଇଦେଲି। ଆଉ ତାଙ୍କର ନୂଆ ପ୍ୟାଣ୍ଟ ସାର୍ଟ ଆଣିଥିଲି, ତ ସେ ତାଙ୍କୁ ହିଁ କହିଲି ପୂଜାରେ ବସିବା ପାଇଁ, କାରଣ ମୋତେ ଏପଟେ କାମ କରିବାର ଥିଲା, ଯୋଗାଡ଼ ଯନ୍ତ୍ର କରିଥିଲା, ସେଠି ମୁଁ ଶିରିଣୀ କରୁଥିଲି। ଆଉ ମୁଁ ତ ଜାଣିନଥିଲି ଶିରିଣୀ କେମିତି ହୁଏ, ଘରେ ପଚାରିକି କଲି, କ'ଣ ଚାଉଳ ଚୁନା, କଞ୍ଚା କ୍ଷୀର, ଅଦା, ଗୋଲମରିଚ ଆଉ ଗୁଡ଼ ପକାଇକି ଏପଟେ ପୁଅ ମୋର ଉଠି ପଡ଼ିଲା,
ତ ସେଥିପାଇଁକି ମୁଁ ତାକୁ ନେଇ ଆସିଲି, କାରଣ ସିଏ ଶୋଇଥିଲା ତ ସେ ଉଠିବ ମାନେ କେଁ କେଁ ହେବ ଯଦି ନ ଦେଖିବେ, ଏପଟେ ତାଙ୍କର ଫୋନ୍ ଅଫିସ୍ ସବୁ ଥାଏ, ଅଫିସ୍ ଦିନ ଟିକେ ଯେତେ ଚାଲେ ହେକ୍ଟିକ୍ ହେଇଯାଏ, ଆଉ ଏଠି ତାଙ୍କ ପୁଅକୁ ଟିକେ ତାଙ୍କ ପାଖରେ ଦିଦି କି ଗଲି ହେଲେ ବି ସେ କିନ୍ତୁ ଜମା ମାନେ ରହୁନଥାଏ। ସେ ମୋ ନନା ଯେତେବେଳେ ମୋତେ କହିଲେ ପଞ୍ଚାମୃତ ଇଣ୍ଡିଆ ଆସିଲି ଇଏ ସିଏ ସବୁ ଟିକେ ଟିକେ ଦେବା ପାଇଁକି, ତ ଘିଅ ନନା ଦୀପ ସଜାଡ଼ୁଛନ୍ତି ଏଠି ଦେଖନ୍ତୁ ବହୁତ ଭଲ। ମୁଁ ଏପଟେ ଲୁଗା ପିନ୍ଧିକି ଟିକେ ଯେତେ ଚାହିଁଲେ ବି କାରଣ ଟିକେ ଏଠି ଦେଖନ୍ତୁ ମାନେ ନନାଙ୍କୁ ସବୁ ତ ଯୋଗାଡ଼ କରିକି ଏମିତି ପୁଅକୁ ଧରିକି ଦେବାକୁ ପଡ଼ୁଛି, କାରଣ ପୁଅ ଯେହେତୁ କେଁ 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 କାହିଁକିନା ଶୋଇଥିଲେ, ଉଠି ପଡ଼ିଲା ବେଳକୁ ନନା ଆସିଲେ ତ ଆସିଯାଇଥିଲେ। ତା'ପରେ ଟିକେ କ'ଣ ହେଉଛି ବୋଲିକି ସେ ଦେଖିକି ମାନେ ଅଚିହ୍ନା ଲୋକ ଯେତେ ଚାହିଁଲେ ଟିକେ, କିନ୍ତୁ ନନାଙ୍କ ସହିତ ପଛରେ ସେ ପୁରା ବହୁତ ବଢ଼ିଆ ମିଶିଗଲା। ଏଠି ଦେଖନ୍ତୁ ମୁଁ ପୁରା ସେପଟେ ଆଡ଼େ ପୁଅର ଖାଇବା ବସାଇ ଦେଇଛି, ସିଟି ମାରୁଛି, ତା'ପରେ ଏପଟେ କାଖେଇ ପାଖେଇ ତାକୁ ସବୁ କରିବାକୁ ପଡ଼ୁଛି, ଫଳମୂଳ ସେପଟେ ସଜାଡ଼ୁଛି ପୁଅ ଥାଳିଟା,
ଆଉ ବହୁତ କମ୍ ଜାଗା ଟିକେ, ତ ସେଥିପାଇଁ କି ଟିକେ ମାନେ ଏପଟ ସେପଟ ହେଇକି ଯିବା ଆସିବା କରିବାକୁ ପଡ଼ୁଛି, ଏପଟେ ପୁଅକୁ ପାଖେଇ ହେଇକି ଗଲାବେଳକୁ ଟିକେ ଏମିତି ହିଁ ହେଉଛି। ଠିକ୍ ଅଛି, ଯାହା ଯେମିତି ହଉ, ଠାକୁରଙ୍କର ପୂଜାଟା ବହୁତ ବଢ଼ିଆ ସେ ନନା କରିଦେଲେ, ବହୁତ ବଢ଼ିଆ ଲାଗିଲା। ଆଉ ଏଠି ସବୁ ମୁଁ ଭୋଗ ଫଳ ସବୁ ନେଇ ଆସିଥିଲି। ଏଠି ଟିକେ ଆମେ ପୂଜା ପାଖରେ ବସିଗଲି କମ୍ ପାଇଁକି। ଏଠି ମିଠାଟା ବି ଯେଉଁ ଲଡ଼ୁ ଆଣିଥିଲି ପ୍ୟାକେଟ୍ରେ ଥିଲା, ତ ସିଏ ବାହାରିନଥିଲା। ତ ଏମିତି ଯଦି ମୁଁ ବସ ପଡ଼ିଥାନ୍ତି ପୂଜାରେ, ତାହେଲେ ପୁଅକୁ ଧରିବାକୁ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା, ଜମା ରହିନଥାନ୍ତା। ତ ମୁଁ ତାଙ୍କୁ କହିଲି ଟିକେ ତମେ ହିଁ ପୂଜାରେ ବସିପଡ଼। ତ ଏଇଠି ଦେଖନ୍ତୁ ପୁଅ ଏଠି ପାଣି ବି ପିଉନଥାଏ, ମାନେ ଭାରି ବେଳେବେଳେ ବହୁତ ହଇରାଣ କରିଦିଏ। ଏମିତି ପୂଜା ହେଇଗଲେ ଘରେ ବହୁତ ଶାନ୍ତି ଲାଗେ। ଦେଖନ୍ତୁ ଭିଡ଼ିଓଟା, ଭିଡ଼ିଓ ଭଲ ଲାଗିବ ମୁଁ ଭାବୁଛି ଆପଣମାନଙ୍କୁ, କାରଣ ପୂଜା ପର୍ବ ହେଲେ ବହୁତ ବଢ଼ିଆ ଲାଗେ ସବୁ ଜିନିଷ। ତ ଏଠି ନନା ହାର୍ଡ଼ଲି 2 ଘଣ୍ଟା ଖଣ୍ଡେ ପୂଜା କଲେ, ମାନେ ପୁରା କଣ୍ଟିନ୍ୟୁ 2 ଘଣ୍ଟା 2.5 ଘଣ୍ଟା ଖଣ୍ଡେ, ମାନେ ବହୁତ ବଢ଼ିଆ ଲାଗିଲା ପୂଜାଟା। ଦେଖନ୍ତୁ ଆପଣମାନେ ବୁଝିପାରିବେ, ମୁଁ ତ ଜାଣିନି, କିନ୍ତୁ ମୋତେ ଲାଗୁଛି ଆପଣମାନେ ବି, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ପୁଟେ କେଁ କେଁ ହେଉଥିଲା, ତ ମୁଁ ତାକୁ ଟିକେ ବୁଝାଉଥିଲି, କାରଣ ଛୋଟ ଛୁଆ ଟିକେ ବାହାର ଲୋକଙ୍କୁ ଦେଖିଲେ ଅଚିହ୍ନା ପାଇକି ଟିକେ କେଁ କେଁ ସେଇଟା ହେବ। ଇଆଡ଼େ ଶୋଇକି ଉଠି ପଡ଼ୁଥିଲା, ଟିକେ ଖାଇବାକୁ ବି କିଛି ଗୋଟେ ଦେଲା ବେଳକୁ ଖାଉନଥାଏ। ଏଠି ଶିରିଣୀ, ହଁ ମୁଁ ଆପଣମାନଙ୍କୁ କହିଲି ଶିରିଣୀ, ଇଏ ହେଉଛି ଶିରିଣୀ ନନା କହିଥିଲେ, ତ ଆସ୍ଥାନ ଦେବାକୁ ଗୁଆ ଶିରିଣୀ ଦେଇକି ଏଠି
ଏଇଠି ଦେଖନ୍ତୁ ପୁରା ଧୂଆଁ ହେଇଯାଇଛି, ମାନେ ଝୁଣା ଲଗେଇଦେଲି ତ ଧୂଆଁ ହେଇଗଲା। ତ ମୁଁ ଏଠି ସବୁ ଝରକା ଫରକା ଖୋଲୁଛି, ତ ସେ ପଛ ଝରକା ଖୋଲିଲାନି କାରଣ ପଛପଟେ ବନ୍ଧା ହେଇଯାଇଥିଲା, ତ ଜମା ରହିନଥାନ୍ତା। ସେଥିପାଇଁ କି ମୁଁ ପୁରା ଟୋଟାଲ ଚାରିଘର ଝରକା ଫରକା ଖୋଲିଦେଲି, ଆଉ ପୁଅର ପାଣି ବୋତଲ ନେଇକି ପୁଅକୁ ନେଇକି ବାହାରକୁ ପଳେଇଲି, କାହିଁକି ନା ବହୁତ ଜୋରେ ଧୂଆଁ ଯେହେତୁ ହେଇଯାଇଥିଲା, ତ ସେଥିପାଇଁ କି ମୁଁ ବାହାରକୁ ଭାବିଲି ଯିବାଟା ହିଁ ଠିକ। ଏଇଠି ଏମିତି ମାନେ ଫୁଲକୁ ଇଏ କରିକି ପୁଅ ମୁଣ୍ଡ ଛୁଇଁଥିଲା, ସତ୍ୟନାରାୟଣଙ୍କ ପୂଜା ଚାରି ପାଖେ ଦିଆହେଲା, ଏମିତି ହିଁ ପୂଜା ଚାଲିଥିଲା। ଆଉ ଦେଖନ୍ତୁ ପଡ଼ୋଶୀ ଯେଉଁ ବସିଥିଲେ ତାଙ୍କୁ ବି ଫୁଲ ଦିଆଗଲା, ତ ଏଇଠି ଦେଖନ୍ତୁ ସବୁ ପୁରା ଚାରିଆଡ଼େ ଏମିତି ଦିଆଗଲା। ଆଉ ହୋମ ହେବା ପାଇଁକି ରେଡ଼ି ହେଲା। ତ ଆକ୍ଚୁଆଲି ମୁରୁଜ ଆମେ ଯେଉଁ ଆଣିଥିଲୁ ବାଲି ମୁରୁଜ ବୋଲି, ମାନେ ବୋଲେ ମୁରୁଜ ଏଠି ଯାହା ମିଳୁଛି ସେଇଟା ହିଁ ତ ଆମେ ନେଇକି ଆସିଥିଲୁ, ତ ମୁରୁଜ ନମନା କଲେ ବାଲି ମୁରୁଜ ହେବନି। ସେଥିପାଇଁ ହଳଦୀ ଯେ ପକେଇଦେଲେ, ତ ଏଠି କୂଅର ମୁଁ ଖାଇବାକୁ ବସିଦେଇଥିଲି ନିଆଁଲି, କାରଣ ସେପଟକୁ ଆଉ ଯିବା ଆସିବା କରିବାକୁ ବହୁତ ପ୍ରୋବ୍ଲେମ୍ ହେବ ତାଙ୍କ ପଛ ଦେଇକି ଯିବା ପାଇଁ। ତ ସେଥିପାଇଁ କି ମୁଁ କହିଲି ମୋତେ ଟାଟିଆ ଆଉ ଇଏଟା ଦେଇଦିଅ,
ଆମେ ମା ପୁଅ ରହିଲୁ, ସେଠି ବାପା ଏଠି ନନା ରହିଲେ। କହିଲେ ସେଇଟା ଖୋଲିଦେବା ପାଇଁ, କାରଣ ନହେଲେ ବହୁତ ଟିକେ ମାନେ ତାପଟା ଟିକେ ରହିବ ଯେତେ ଯାହା ହେଲେ ବି ସେମିତି, କିନ୍ତୁ ଟିକେ ଆରମ୍ଭ ହେଇଛି ଯାହା ହେଲା ମନ ପ୍ରଭାକୁ ସଜାସଜି କରିଥିଲି, ମନ ଆରମ୍ଭ ବି ହେଇଗଲା। ଏଠି ଟିକେ ମଝିରେ ମଝିରେ ସ୍ପିଡ଼୍ କରିଦେଉଛି, କାହିଁକି ନା ନହେଲେ ବହୁତ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ମୋତେ ଟିକେ ସ୍ପିଡ଼୍ କରିବାକୁ ପଡ଼ୁଛି। ଆଉ ଦେଖନ୍ତୁ ହୋମ ବି ଷ୍ଟାର୍ଟ ହେଇଗଲା, ଆଉ ନହେଲେ ଏଠି ହୋମ ସାରି ଦିଅନ୍ତୁ, ତା'ପରେ ଦେଖିବା। କହୁଥିଲେ ଏଠି ନିଜେ ନିଜେ ହାତ ଯୋଡ଼ି ତାଳି ମାରି ନମନ ନମ ନିଜେ ନିଜେ କରୁଥିଲା, କାରଣ ଅମ୍ଭୁର ସେଟା ତାକୁ ଜଣା ଟିକେ। ତ ଦେଖନ୍ତୁ କେତେ ସୁନ୍ଦର ସେ କରୁଛି, ଠାକୁରଙ୍କୁ ଅମ୍ଭୁର କହୁଛନ୍ତି, ତ ସେଥିପାଇଁ ଇଏ କରୁଛି। ନନା ଏଠି ହସୁଥିଲେ, ତ ଫୁଟା ଏଠି ରହିବ ବୋଲିକି ଇଏ କରୁଥିଲେ।
ଦେଖନ୍ତୁ କି ଆଜ୍ଞା ଆମର ସରିଗଲେ ସବୁ ପୁଷ୍ପାଞ୍ଜଳି ଦିଆହେବା ପାଇଁ ଆମେ ସବୁ ତିଆରି ହେଲୁ। ओम प्रतिस्ते पिता येन वद्धोदरनन्त्र महासुरः येन त्वां विवन्द्रामि लयस्यन्दो जलमाचलः। ओं पुष्पेतु वसते लक्ष्मीः। ओं मिष्टं सकं दिवन्तं भवनाशिनी पदार्थवत्य विद्यः वसन्तु। महारुद्र सहित गणपति पंचदेवता सहित गणनाद्रे भास्कर भिन्न भिन्न पंचदेवताभ्यो कृपा लाभस्तु। ମୁକା ଗୁଡା ଦ୍ୱାରା ସେ ପାଣି ରଖିବ ପାଣି ପଡିବ।
ସରିଗଲା ପୁର ନା ଆଉ ଗୋତ୍ରଟା ଖାଲି ଦେବି ଆଉ ଗାମୁଛାଟା ବାହାର କରିଦିଅ ଓ ଓ ଦେଖିବାକୁ ପଡ଼ିଥାନ୍ତା ଆଜ୍ଞା ଏ ଫୁଲଟାକୁ ବାନ୍ଧିବାକୁ ପଡ଼ିବ ନନା କେତେବେଳେ ଆସିବେ ଆଉ କେତେ କେତେବେଳେ ନନା ତୁ ନିଜେ ଗଲ ହଁ ନନା ପାଖକୁ ଗଲ ହଉ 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 ଆସ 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 ଆଜ୍ଞା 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 ରହିଲି ନନା ଯାଇ ନନା ଚାଲିଲେ ନନାଙ୍କୁ ଟିକେ ସେଇ ଯାଇ ଛାଡ଼ି ଦେଇକି ଆସିବା ହଁ ପୁଅର ହଁ ନା ପୁଅର ନନା କୁମ୍ଭର ଆସିବା ଅଛି ହଁ ନନା ଚାଲିଲେ ନନାଙ୍କ ପାଖକୁ ପଳଉଛି ଦେଖିଲା ବେଳକୁ ନନା ଚାଲିଲେ ଆଜ୍ଞା ରହିଲି ନନା ଜୟ ଜଗନ୍ନାଥ ପଳେଇଲେ ଚାଲ କାନ୍ତ ମୋ ପୁଅ ଅଂଶୁକେ ଏଇଠି ମୋ ପୁଅର ଆଜି ସତ୍ୟନାରାୟଣ ପୂଜା ହେଇଛି ଦେଖନ୍ତୁ କେତେ ଶାନ୍ତି ଲାଗୁଛି ମୋ ପୁଅର ଆଜି ସତ୍ୟନାରାୟଣ ପୂଜା ହେଲା ହୋମ ହେଲା ହେଲା ଦେଖନ୍ତୁ ପ୍ରଭୁ ସତ୍ୟନାରାୟଣଙ୍କର ଆଜି ପୁରା ପୂଜା ନନାଙ୍କୁ ମୁଁ ପ୍ରସାଦ ଦେଇଦେଲି ନନା ବି ପଳେଇଲେ ଦେଖନ୍ତୁ ଏ ପିଲା ଅବିକା କାନ୍ଦୁଥିଲୁ ଟି ଅବିକା କାନ୍ଦୁଥିଲୁ ଟି ସେଇଠି ଯାଇକି ପୁଣି କ'ଣ ଧରିଲୁଣି ଆଖି ଦେଖିଆ ଆଖି ଦେଖିଆ ଭୋକ ଗଲାଣି ବାବାଟାକୁ ହାଇ ଫ୍ରେଣ୍ଡସ୍ ଆପଣମାନେ ତ ଦେଖିଲେ ଯେମିତିକି ଆମର ପୂଜା ବହୁତ ବଢ଼ିଆ ବଢ଼ିଆ ସରିଗଲା ଆମେ ଟିକେ ସନ୍ଧ୍ୟାବେଳେ କରିବୁ ଭାବୁଥିଲୁ କିନ୍ତୁ ନନା ଯେହେତୁ ଶନିବାର ରବିବାର ତାଙ୍କର ଛୁଟି ନାହିଁ ହେଇପାରିବନି ପୁଅର ଆଜି ବି ହେଉଛି ଶୁକ୍ରବାର ଯେମିତିକି କୁମାର ପୂର୍ଣ୍ଣିମା ଆଗ ଦିନ ସେ ଜନ୍ମ ହେଇଥିଲା ଚତୁର୍ଦ୍ଦଶୀ ପଡ଼ିଥିଲା ଜନ୍ମ ହେଇଥିଲା ତ ସେଥିପାଇଁ ଆଜି ହିଁ ଇଚ୍ଛା ହେଲା ମାନେ କରିବା ପାଇଁକି ତା'ର ସତ୍ୟନାରାୟଣ ପୂଜା ତ ନନା ପୂଜାପୂଜି କରିକି ଆସିଥିଲୁ ଏଠି ଆମ ଓନର କହୁଥିଲେ କି ମାନେ ଉପରେ ଘରେ ଯେଉଁ ଅଛନ୍ତି ଓନର ସେ କହୁଥିଲେ କି ମାନେ ତେଲୁଗୁରେ ପୂଜା କରିବୁ ନା ଓଡ଼ିଆରେ ପୂଜା କରିବୁ ତ ଆମେ ତେଲୁଗୁ ତ ବୁଝିପାରିବୁନି ଯେହେତୁ ତ ମାନେ ତେଲୁଗୁ ପୂଜା କରିବା ଅପେକ୍ଷା ଓଡ଼ିଆରେ ପୂଜା କରିଲେ ଟିକେ ଆମେ ବି ସେମିତି ମାନେ ଲାଗିବ କି ଆମେ ଆସନ୍ତି ତ ହେଇଠି ପୁଅ ତା'ର ଖେଳୁଛି ଇଏ ଯାଇଥିଲେ ନନାଙ୍କୁ ଛାଡ଼ିକି ଆସିଲେ ଟିକେ ଦେଖୁଛନ୍ତି ଆଉ ପୂଜା ତ ବହୁତ ବଢ଼ିଆରେ ବଢ଼ିଆରେ ସରିଗଲା ଅଂଶୁ କୁହ ଜୟ ଜଗନ୍ନାଥ କୁହ ନମୋ ବୋଲ ବାବା ବାପା ନମୋ ବଦ୍ୟ ସମସ୍ତଙ୍କୁ ହାତ ଯୋଡ଼ିକି ହାତ ଯୋଡ଼ିକି ଏପଟେ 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 କର ଏପଟେ କର ଏପଟେ ଏପଟେ ହେଇଠି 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 ନମଗଦ୍ୟ ନମଗଦ୍ୟ ଜୟ ଜଗନ୍ନାଥ କହିଦିଅ ଜୟ ଜଗନ୍ନାଥ ସେଇଠି ସେଇଠି ଖାଲି ଠାକୁର ଅଛନ୍ତି କରିବ ଏଇଠି ବି ସମସ୍ତେ ଅଛନ୍ତି ଅଙ୍କଲ ଆଣ୍ଟି ତମ କୁନି ଭାଇ ବଡ଼ ଭାଇ ଜେଜେ ଜେଜେମା ସମସ୍ତେ ଅଛନ୍ତି ଇଏ ସକାଳେ ଆଜି ମୋ ମମି ଭିଡ଼ିଓ କଲ୍ କରିଥିଲେ ତ ତାଙ୍କ ସହିତ କଥା ହେଇଗଲା ମୁଣ୍ଡିଆ ବି ତାଙ୍କୁ ସେଇଠି ଏମିତି ମାରିଲା ଦେଖନ୍ତୁ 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 ମୁଁ ଟିକେ ପୋଛାପୋଛି କରିକି ଯାଇକି ବସିଥିଲି ସେ ସେଇଠି ଦେଲା ସତ୍ୟାନାଶ କରିଦେଲା ତ ହାତ ଏବେ ଯେହେତୁ ପାଇଯାଉଛି ତ ସବୁ ଜିନିଷ ଏବେ ସେ ଦେଖନ୍ତୁ କ'ଣ କଲା ତ ମୁଁ ଆପଣଙ୍କ ସହିତ କ'ଣ କଥା ହେବି ମୁଁ ଟିକେ ପୋଛାପୋଛି କରିଦିଏ ତା'ପରେ କଥା ହେବି ଦେଖନ୍ତୁ କ'ଣ କହିଲା ପଞ୍ଚାମୃତ ଥିଲା ସେଥିରେ ସେ ତାକୁ ପକାଇକି ଢାଲିଦେଲା ଟିକିଏ ମୁଁ କଥା ହେଇଛି ହଁ ତ ଦେଖନ୍ତୁ ସେ ସବୁ ମାନେ କ'ଣ କି ତା ହାତ ପାଇଗଲା ତ ସେ ପଞ୍ଚାମୃତ ଥୁଆହେଇଥିଲା ଉପରେ ଟାଣିଦେଲା ଯେମିତି ତଳେ ବଳପିଲା ତ ମୁଁ ପୋଛାପୋଛି କରିଦେଲି ଆଉ ଫିନାଇଲ୍ ପକାଇକି ବି ଟିକିଏ ନ ପୋଛିଲେ ମାଛି ଫାଛି ହେବେ ଛୁଆଟା ଖେଳୁଛି ଏମିତିକି ତା ଗାଡ଼ି ଫାଡ଼ି ସବୁ ମାନେ ଏତେ ଧୂଳି ହେଇଥିଲା ମୋତେ ସବୁ ପୋଛାପୋଛି ପୂଜା ପାଇଁକି ତା ଆଗ ଦିନ ସବୁ ପୋଛାପୋଛି କରିଦେଇଥିଲି ମୁଁ ଆଉ ସବୁ ଜିନିଷ ତ ନେଇପାରୁନି ଏକୁଟିଆ ହଁ କ'ଣ କହୁଥିଲି କି ନନା କହିଲେ କାଲି କ'ଣ ଗ୍ରହଣ ଲାଗୁଛି 12 ବେଳକୁ କାଲି ହେଉଛି ପୂର୍ଣ୍ଣିମାରେ ଗ୍ରହଣ ଲାଗୁଛି ଏମିତି ବି ନନା କହିକି ଗଲେ କାଲି ରୁଦ୍ରାଭିଷେକ ହେବ ମାନେ ସକାଳ ଭୋରୁ ମୋତେ ପୁଅ ନାଁ ଆଉ ଗୋତ୍ର ଦେଇଦେବା ପାଇଁ ମନକୁ ନନା କହିଲେ ଆମେ ତ ଜାଣିନଥିଲୁ ମନକୁ କହିଲେ ନନା ତା'ପରେ ପହଞ୍ଚି ଇଏ ଯାଇଥିଲେ ଛାଡ଼ିବା ପାଇଁ ତ ନନା ପହଞ୍ଚିକି ଫୋନ୍ କଲେ କହିଲେ କି ଆଉ ପହଞ୍ଚିଲେଣି କି ନାହିଁ ଏଠି ପହଞ୍ଚି ଫୋନ୍ କରିବା ପାଇଁ କହିଥିଲେ ବହୁତ ଭଲ ଆଜିକାଲି ଏମିତି କେହି ବି ନାହାନ୍ତି ମାନେ ଏତେ କେୟାରିଂ ବି କେହି ବି କରୁନାହାନ୍ତି କାରଣ ବାପା ମା ବାପା
ଛୁଆକୁ ବି କରୁନାହାନ୍ତି କି ଛୁଆ ବାପା ମାଆଙ୍କୁ ବି କରୁନାହାନ୍ତି, ଏମିତି ତ ବହୁତ ବଢ଼ିଆ ଲାଗିଲା, ଭଲ ଲାଗିଲା ନନାଙ୍କ ପୂଜା ପୂଜି ସବୁ ଜିନିଷ ବହୁତ ବଢ଼ିଆ ଲାଗିଲା। ତ ନନା ଫୋନ୍ କରିକି କହିଲେ କାଲି ପୂର୍ଣ୍ଣିମାରେ, ତ ପୂର୍ଣ୍ଣିମାରେ ଯେଉଁ ଗ୍ରହଣଟା ଲାଗେ ସେତେବେଳେ ଯଦି ରୁଦ୍ରାଭିଷେକ ଫାଷ୍ଟ ରୁଦ୍ରାଭିଷେକ ତୁମ ପୁଅର ହେବ, ତ ଆମେ ତ ଜାଣିନୁ, ନନା କହିଲେ ବହୁତ ବଢ଼ିଆ ଲାଗୁଛି ଶୁଣିକି। ତ ଏତେ ଭୋର ଭୋର ହେବ ଆମେ ତ ଯାଇପାରିବୁନି, ନନା ପୂଜା କରିଦେବି ଫଟୋ ଉଠେଇକି ପଠେଇବି ବୋଲି କହିଛନ୍ତି ନିଜେ, ଆମେ ତାଙ୍କୁ କୌଣସି ଜିନିଷ ବି ଫୋର୍ସ କରିନୁ ନନା କହିଲେ। ତ ଯାହା ହଉ ଶୁଣିକି ବହୁତ ବଢ଼ିଆ ଲାଗୁଛି, ଆଉ ପୂଜା ବି ହେଇଗଲା, ମୋ ପୁଅର ଆଜି ତିଥି ହିସାବରେ ଜନ୍ମ ହେଇଥିଲା, ତ ଏତେବେଳେ ତ ସେ ଜନ୍ମ ହିଁ ସାରିଥିଲା, ତା ତ ବାର୍ଥଡ଼େ ଯାଇଥିଲା 8 October। ଘର ଲୋକ ସବୁ ଆସିଥିଲେ, ଘର ଲୋକ ବି ସବୁ ପଳେଇଲେଣି। ହଁ ମୁଁ ଆପଣଙ୍କୁ କହୁଥିଲି ଅଧାରେ ଥିଲି, ମମି ସାଙ୍ଗରେ ସିଏ ସକାଳେ କଥା ହେଇଯାଇଥିଲା ଟିକେ, ଆଈ ସାଙ୍ଗରେ, ଅଜା ନଥିଲେ, ଆଉ ଘର ସାଙ୍ଗରେ ବି ଟିକେ ମାନେ ବାପା ଜେଜେ ଆଉ ବୋଉଙ୍କୁ ବି ଦେଖିକି କଥା ହେଲା। ମୁଁ କିନ୍ତୁ ସେତେବେଳେ ରେକର୍ଡ଼ିଂ ଏଥିପାଇଁ କରିପାରିଲିନି କାହିଁକି ନା କେଁ କେଁ ହେଲା, କାନ୍ଦିଲା ବହୁତ, ନା ଆଈ ସାଙ୍ଗରେ ଟିକେ ଭଲରେ କଥା ହେଲା ହସିକି, ଟିକେ ଘର ଲୋକଙ୍କ ସାଙ୍ଗରେ ଟିକେ କ'ଣ କି ଆକ୍ଚୁଆଲି ନନା ଆସିଥିଲେ ଯେଉଁ ଟିକେ କାନ୍ଦ ଫାନ୍ଦ ହେଇଯାଇଥିଲା, ତ ଭୋକ ବି ଟିକେ ଲାଗୁଥିଲା, ମୁଁ ଯାହା ହଉ ତା ଭିତରେ ବି ତା'ର ଖାଇବା ବି ବସେଇ ଦେଇଥିଲି, ତ ଖାଇବା ହେଇଯାଇଥିଲା କିନ୍ତୁ ମାନେ ଟିକେ ଅଚିହ୍ନା ଲୋକ ମାନେ ଅଚିହ୍ନା ଲୋକ କିଏ ବୋଲିକି ଭାବିକି କାନ୍ଦିଲା, କିନ୍ତୁ ନନାଙ୍କୁ ଲାଷ୍ଟ ଗଲାବେଳେ ନନାଙ୍କ ସହିତ ମାନେ ଟିକେ ହସ ହେଲା, ତା'ପରେ ଟିକେ ଗଲା ନନାଙ୍କ ପାଖକୁ। ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ ପକେଇଦେବି, ଆପଣ ଦେଖିପାରିବେ। ତ ଆଉ ଜେଜେ ଆଉ ବୋଉ ସହିତ ତ ଭିଡ଼ିଓ କଲ୍ ତା'ର ହେଲା, କିନ୍ତୁ କେଁ କେଁ ହେଲା ଯେଉଁ ଆଉ ନେଇ ହେଲାନି ଭିଡ଼ିଓ। ଏଇଠି ଦେଖନ୍ତୁ କ'ଣ କରୁଛି ମୋ ପୁଅ, କ'ଣ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ଆଉ ତମେ ବି ଦେଖିବ ବଡ଼ ହେଲେ, ତୁମେ କ'ଣ କରୁଛ ବାବା ପଡ଼ିବୁ। ଏମିତିଆ ଏବେ ଆଜିକାଲି ହେଉଛି, ଏମିତିଆ ଏବେ ଆଜିକାଲି ହେଉଛି। ନନା ବି ଫୋନ୍ କରିକି କହିଲେ ସବୁ, ସେଇଟା କେଁ କେଁ ହେଉଥିଲା, ବାନ୍ଧି ନଥିଲେ ତ ବାନ୍ଧିଦେଲେ, ନା ଏମିତି କାଲି ଗ୍ରହଣ ଲାଗୁଛି, ତ ଏସବୁ ବିଷୟରେ ବି କହିଲେ। ଯାହା ହଉ ନନା ଟିକେ ଏଥରକ ଅପଡ଼େଟ୍ ଟିକେ ଦେବେ, ଯାହା ଆମେ ତ ମାନେ କିଛି ଜାଣିପାରୁନଥିଲୁ, କିଛି ନାହିଁ ବାହାର ଜାଗାରେ ରହିକି। ଓ ଓ ଓ କ'ଣ ହେଇଛି, ଟିକେ ନମଗଲ, ହାତ ଯୋଡ଼ିକି, ଦୁଇ ହାତ ଯୋଡ଼ିକି, ଦୁଇ ହାତ ଯୋଡ଼ିକି, ଦୁଇ ହାତ ଯୋଡ଼ିକି ନମଗଲ, ଦୁଇ ହାତ ହାଁ ଯୋଡ଼ କେମିତି, କୋ ମୋ ବାର୍ଥଡ଼େ, ମୁଁ ନମ ତୁ ନମ କରୁଛି, ନମ କର, ନମ ହଁ ଏପଟେ ଏପଟକୁ ଅନେଇ କର, ଟିଭିରେ ଦେଉଛି ତ ସେ ସେଥିରେ ବ୍ୟସ୍ତ ଅଛି। ତ ଏମିତି ହେଲା, ବହୁତ ବଢ଼ିଆ ଲାଗିଲା, ବେଶୀ ଗପିଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, କାରଣ ମୁଁ ପୂଜାର ବି ଭିଡ଼ିଓ ଏଇଥିରେ ହିଁ ଆଡ଼୍ କରିଦେବି, ଆଉ ଆପଣମାନେ ଦେଖିପାରିବେ। ସନ୍ଧ୍ୟାବେଳେ ନନା ଆସିପାରିବେନି, କାରଣ ମନ୍ଦିର ଯେହେତୁ ଖୋଲା ରହୁଛି, ସେ ହେଉଛନ୍ତି ପୁରୀର ବ୍ରାହ୍ମଣ, ଆଉ ମୁଁ ନନାଙ୍କ ନାଁ ବି ଠିକ୍ସେ ପଚାରିନି, କେତେବେଳେ ପଚାରିଲେ ହେବ, କିଛି ନାହିଁ, ନନା କଲ୍ କରୁଛନ୍ତି ଆଉ ତାଙ୍କ ସହିତ କଣ୍ଟାକ୍ଟ କରିକି ଆଉ ନନାଙ୍କ ନାଁ ବି ବୁଝିଦେବେ, ମୁଁ ବି ଜାଣିନି ତାଙ୍କର ପ୍ରପର୍ ପୁରୀ ହିଁ। ଠିକ୍ ଅଛି, ମୁଁ ରଖୁଛି, ଆଉ ମୋ ବାବାଟାକୁ ଟିକେ ଭଲକି ଆଶୀର୍ବାଦ କରନ୍ତୁ। ବାବୁ ଦେଖ ଅଂଶୁ ଅନା, ଏଇ ଯେଉଁ ଡ୍ରେସ୍ଟା ପିନ୍ଧିଛି, ସେ ତା'ର ତା ମାମୁଁ ତାକୁ ଏଇ ଡ୍ରେସ୍ଟା ଦେଇଥିଲେ, ତ ସେଇ ଡ୍ରେସ୍ଟା ପିନ୍ଧିଛି, ଆଉ ତାକୁ ପିନ୍ଧେଇ ଦେଇଛି ଆଜି, ଆଉ ତା ବାବା ଗୋଟେ ଡ୍ରେସ୍ ଦେଇଛନ୍ତି, କିନ୍ତୁ ସେଇଟା ବହୁତ ବଡ଼ ହେଉଛି, ତ ସେ ସେଇଟା ଦେଖି ଆଉ ଟିକେ ଯାଉ, ମାନେ ଅଷ୍ଟମୀ ଅଛି, କେତେ କ'ଣ ପୂଜା ପର୍ବ ସବୁବେଳେ ତ ପିନ୍ଧୁଛି, ଆଉ ବାବା ତା'ର ଗୋଟେ ଦେଇଛନ୍ତି, ସେଇଟା ପିନ୍ଧିନି, ଆଉ ଦଶହରା ଦିନ ତା ଯେଉଁ ମାଉସୀ ଗୁଗୁଲି ମାଉସୀ ତୁତୁଲି ମାଉସୀ ଦେଇଥିଲେ ଡ୍ରେସ୍, ସେଇଟା ସେ ଦଶହରା ଦିନ ପିନ୍ଧି ଦେଇଛି, ଆଉ ସବୁ ଅକେଜନ୍ରେ ତ ପିନ୍ଧୁଛି। ଆଉ ଏ ଶାଢ଼ୀଟା ମୁଁ ବି ଆଜି ନୂଆ ପିନ୍ଧିଛି, ଇଏ ବି ଆଜି ନୂଆ ଡ୍ରେସ୍ ପିନ୍ଧୁଛନ୍ତି, କାରଣ ପୁଅକୁ ଧରିବା ପାଇଁକି ମୁଁ ଆଉ ତ ବସିଲିନି, ତାଙ୍କୁ କହିଲି ସିଏ ବସିଗଲେ ସଙ୍କଳ୍ପରେ, ଆଉ ମୁଁ ମମି ଡ୍ରେସ୍ ଶାଢ଼ୀଟା ଆଣିଥିଲା, କେମିତି ଲାଗୁଛି କହିବେ, ମୋତେ ତ ବହୁତ ବଢ଼ିଆ ଲାଗିଲା ପିନ୍ଧିବା ପାଇଁ, କଲର୍ଟା ବି ବହୁତ ବଢ଼ିଆ ଲାଗିଛି, ଆଉ ସମସ୍ତେ ଘରେ ବି ଜାଣି ଫୋନ୍ରେ କଥା ହେଇସାରିଲୁଣି ଯେ ଆଜି ପୂଜା ହେଉଛି ବୋଲିକି, ତ ସେମାନେ ଥିଲାବେଳେ ହିଁ ଆକ୍ଚୁଆଲି ମୁଁ ଯେଉଁ ଯାଇଥିଲି ଜଗନ୍ନାଥ ମନ୍ଦିର ସେଠି ବୁଝିକି ଯାଇଥିଲି, ତ ଘର ଲୋକ ଜାଣିଥିଲେ ହଁ କରିବି ବୋଲିକି, ତ ସମସ୍ତେ ଫାଷ୍ଟ ତ ଘର ଲୋକ ସବୁ ଜିନିଷ ଜାଣୁଛନ୍ତି। ତ ଠିକ୍ ଅଛି, ମୁଁ ରହୁଛି, ଆଉ କେମିତି କ'ଣ ଲାଗିଲା ପୂଜା ଭିଡ଼ିଓ ମୁଁ ଆପଣମାନଙ୍କ ଏଇଠାରେ ତ ପକେଇବି, ଆପଣମାନେ ଦେଖିଦେବେ। ଭଲ ଲାଗିଲେ ଭିଡ଼ିଓ ଲାଇକ୍ ସେୟାର ସବସ୍କ୍ରାଇବ୍ କମେଣ୍ଟ କରି ଜମା ଭୁଲିବେନି, ବେଶୀ ଯେମିତିକି ଆପଣ ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ ମୁଁ ଜାଣିନି, ସେଇଟା ଆପଣଙ୍କ ଉପରେ ପୁରା ଫୁଲି ଡିପେଣ୍ଡ କରେ, କିନ୍ତୁ ମୋ ପୁଅକୁ ବହୁତ ସାରା ଆଶୀର୍ବାଦ କରନ୍ତୁ, ଆଉ କିଛି
କିଛି ଦରକାର ନାହିଁ। ତା ଦେହଟା ବି ଟିକେ ଭଲ ନଥିଲା, ମାନେ ପୁରା ଥ୍ରୋଟ୍ ଇନଫେକ୍ସନ୍ ହେଇକି ଟିକେ କାଶ ହେଲା ଭଳିଆ ହେଇଯାଇଥିଲା। କାରଣ ଆମେ ବଡ଼ ଲୋକ, ଏତେ ଟ୍ରାଭେଲ୍ ହେଇଗଲା ଯେହେତୁ ଟିକେ ମାନେ ଇଏ ନେବୁଲାଇଜ୍ ବି ତାକୁ ଦିଆହେଉଥିଲା। ତ କିଛି ନାହିଁ, ଅବିକା ସେ ପୁରା କମ୍ପ୍ଲିଟଲି ଭଲ ଅଛି। ଖାଲି ଟିକେ ଥଣ୍ଡା ନାକରୁ ବୋହୁଛି ଯେଉଁ, ସେଇଟା ବୋହିଯିବାଟା ହିଁ ଭଲ। ତ ହଁ, ଏବେ ଭଲ ଠିକ୍ ଅଛି। ଆପଣମାନେ ଆଶୀର୍ବାଦ କରନ୍ତୁ, ମୋ ପୁଅ ଏମିତି ସବୁବେଳେ ଭଲରେ ଥାଉ, ଆଉ ଭଲ ମଣିଷ ହଉ, ବାସ୍। ଆଉ କିଛି ଦରକାର ନାହିଁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।